ଆଜ୍ଞା ଏବେ ମାତ୍ର ସେମାନେ ଇଲେକ୍ସନର ଟାଇମ୍, ଯୋଉ ଗାଁକୁ ଯିବେ ଭଗବାନ ପୁରା ପୁରା ମାନେ ଅଲଗା ପ୍ରକାର ମାହୋଲ, ଯୋଉଠିକି ଯିବେ ଖାଲି ପୋଷ୍ଟର ବେନର ଲୋକ ହାଉ ହାଉ, ଗୋଟେ ଗାଡି ଯିବ ଯେ ଏମିତି କାନ ପୁରା ଅତରା ପକେଇଦବ, ଇଏ ଯାଇନଥିବ କି ଆଉ ଜଣେ ଏଣ୍ଟ୍ରି ମାରିଦବ, ବୋପା ମା ଏଠି ପୁରା ଅଲଗା ପ୍ରକାର ଚାଲିଛି, ବା ଇଲେକ୍ସନ ଚାଲିଛି ନା ଆମକୁ ଟର୍ଚର କରୁଛ ମୁଁ ଜାଣିପାରୁନି, ମାତ୍ର ଚାଲିଛି, କ'ଣ କରିବା ଆମକୁ ହେ ଇଲେକ୍ସନ କରିବାକୁ ପଡ଼ିବ, କ'ଣ ପାଇଁ ଆମେ ଇଲେକ୍ସନ କରିକି ଭଲ ଲୋକକୁ ସିଲେକ୍ସନ କଲେ ସେ ଆମକୁ ମାତ୍ର ବର୍ଷ ବର୍ଷ ଧରିକି ତଣ୍ଟି ଚିପି ଖାଇବେ। ଭୁଲ କହିଦେଲି ନାଇଁ ବା, ସତ ତ କହିଲି, ସତ କଥାରେ ଆଉ କାଣ ଭୁଲ କହିବି। ହଉ ଛାଡ଼ନ୍ତୁ ଆଜ୍ଞା, ଆମର ନିଜର ବି ସେଇଥିରେ ବହୁତ ଜିନିଷ କଣ୍ଟ୍ରିବ୍ୟୁସନ୍ ଅଛି ଯେ ଆମେ ମାନେ ଏମିତିଆ ପ୍ରାର୍ଥୀକୁ ଚୟନ କରୁ ଆଉ ତାଙ୍କୁ ଭୋଟ ଦେଇକି ଜିତାଉ, ତାପରେ ବର୍ଷ ସାରା ସେ ଆମର କିଏ କିଏ କଥା ବୁଝନ୍ତି କିଏ କିଏ କଥା ବୁଝନ୍ତିନି ଆମକୁ ହଇରାଣ କରନ୍ତି। ଏଇ ଏତେ କଥା କ'ଣ କଲେଣି, ଚାଲୁନାହାନ୍ତି ଗାଁ ଆଡ଼େ ଟିକେ ବୁଲି ଆସିବା। ଆଜ୍ଞା ଆପଣମାନେ ଜାଣିଥିବେ ମାତ୍ର ଇଲେକ୍ସନ ଟାଇମ୍ରେ ସମସ୍ତେ ଆଜ୍ଞା ଷ୍ଟାର ପ୍ରଚାରକ ଆଣନ୍ତି, ସେ ମନ୍ତ୍ରୀ ହେଇଥାନ୍ତୁ କି ସେଲିବ୍ରିଟି ହେଇଥାନ୍ତୁ କି ଚିହ୍ନା ଜଣା ମୁଁଡ଼େ ଏକା ହେଇଥିବ, ହେଲେ ଏଥରକ ମହାଙ୍ଗାରେ ବିଜେଡ଼ିର ଷ୍ଟାର ପ୍ରଚାରକ ଟିକେ ଅଲଗା, କିଏ ଚାଲୁନାହାନ୍ତି ଦେଖିବେ। ଝଗଡା ଲାଗିଲାଣି, କାର ରଖି କିଏ ଗୋଟେ ଗାଳି କଲେଣି, ଭାଇ କ'ଣ ହେଇଛି କି? ମୁଁ ତ ସେଇ କଥା କହୁଛି, ଆମ ବ୍ୟାନର ବିଲରେ ମରା ହେଇଛି, ବ୍ୟାନର ଖୋଲିଦେଲ, ଗଭର୍ଣ୍ଣମେଣ୍ଟ ଲାଇନ୍ରେ ବ୍ୟାନର ମୋତେ ବାଛି ଦେଖାଉନି। ହଁ ଚାଲନ୍ତୁ, ଆପଣ ଯେଉଁ ସବୁ ଚାଲିଛି ରାଜନୀତି ସେଇଟା ଚାଲିବନି, ଏଠି ଗାଡି ବୁଲାନ୍ତୁ, ସବୁଯାକ ପ୍ରାଇଭେଟ ଲ୍ୟାଣ୍ଡରୁ ବ୍ୟାନର ନେଉଛନ୍ତି ବିଜେପି ବାଲାଙ୍କର। ଆରେ ଭାଇ ତମେ କାଣେ ଗୁରାଳି ଛାଡ଼ୁଛ, ସେ ସେୟା ହିଁ କରିବେ, ମୋତେ ଲାଗୁଛି ତମେ ଯଦି କୋଉ ବିଜେପିର ହଉ କି କଂଗ୍ରେସର ହଉ କି କୌଣସିର ଗୋଟେ ବ୍ୟାନରରେ ତକିଆ ଖୋଳ କରିକି ବି ଘରେ ଶୋଇଥିବ, ସେଇଟା ବି ସେ ଛିରି ପକେଇବେ ଘର ଭିତରେ ପଶିକି। ଆରେ ଭାଇ ଦାଣ୍ଡଟା ଯାକର ସବୁଯାକ ବିଜେଡ଼ିର ପତାକା ନାଗିଛି ସେଇଠି କିଛି କହୁନ, ଆରେ ସିଏ କ'ଣ ବିଲ ଭିତରେ ନେଇକି ବିଜେପିର ପତାକା ନଗେଇଛନ୍ତି, ମାତ୍ର ତାଙ୍କୁ ଚେଲେଣି ହେଇ ତାଙ୍କୁ ଡାକିଲେଣି ନା କ'ଣ ଆସ ବୋଲି ହେଇ ଶୁଣୁନାହାନ୍ତି। ଚାଲନ୍ତୁ ପଛକୁ, ଆହୁରି ବ୍ୟାନର ଅଛି, ଚାଲନ୍ତୁ ପଛରେ ଆହୁରି ବ୍ୟାନର ଅଛି, ଚାଲନ୍ତୁ ଗାଡ଼ି ବୁଲନ୍ତୁ। ଆଜ୍ଞା ତହସିଲଦାର ମ୍ୟାଡ଼ାମ ସାର୍, ଆପଣ ତ ପୁରା ହଟହଟା ହେଲେ, ଏବେ ସେ ସାର୍ ଆପଣଙ୍କୁ ଛାଡ଼ିବେନି, ହେଣି କହିଲେଣି ଗାଡ଼ିଟା ସେମାନେ ଭୁଲ ବୋଲି, ସେଇଠିକି ଯାଇକି ଏଣ କ'ଣ ତମକୁ କରିବେ, ମୁଁ ଭାଇ ଜାଣିନି ଭାଇ, ଦେଖ ଏଇନେ କିସ ହେଲା, ହେଇ ସେ କ'ଣ ଚିରିଚୁରା ପକେଇଲେଣି, ଏଇ ଭାଇନା ପରା କହୁଛନ୍ତି କ'ଣ ପାଇଁ ଚିରୁଛନ୍ତି ଶୁଣୁନାହାନ୍ତି। ଆସନ୍ତୁ ମୁଁ ଦଉଛି ମିଟର ଦଉଛି, ଆପଣ ଆମ ବ୍ୟାନର ନେଇସାରିଲା ପରେ ଖୋଲୁଛନ୍ତି, ମୁଁ ଡାକି ଆଣିଲା ପରେ ବୁଝିପାରିଲେ, ସବୁଯାକ ବ୍ୟାନର ଦେଖିବି, ସବୁଯାକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବ୍ୟାନର ସବୁଯାକ ମୁଁ ଦେଖିବି ଆପଣଙ୍କୁ, ଚାଲନ୍ତୁ ମୋ ସାଙ୍ଗରେ ମୁଁ ସବୁ ଦେଖେଇବି ଆପଣଙ୍କୁ, କେଉଁଠି ଅଛି ଖାଲି ବିଜେପି ବାଲା ବ୍ୟାନର ଖୋଲାଉଛି, ହଁ ହଉ ସବୁଯାକ ବିଜେପି ବ୍ୟାନର ଖୋଲି ଦେଇଥିଲେ ହେଲା, ତାପରେ ଆମ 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 ଲ୍ୟାଣ୍ଡରେ ବି ମରା ହେଇଛି ବିଜେପି ବ୍ୟାନର ଖୋଲିଛନ୍ତି, ତାପରେ ମ୍ୟାଡ଼ାମ୍କୁ ମୁଁ ଯାଇକି ଡାକିକି ଆଣିଲି ସେ ରାସ୍ତାରୁ, ସେ ରାସ୍ତାରୁ ମ୍ୟାଡ଼ାମ୍କୁ ଡାକିକି ଆଣିଲି। ମ୍ୟାଡ଼ାମ ଟିକେ ମୋବାଇଲରୁ ଯଦି ଫୁରସତ ମିଳିବ ଟିକେ ଆମ କଥା ଶୁଣନ୍ତୁ, ଏଠି ଯେଉଁ ପଛରେ ଯେଉଁ ବ୍ୟାନର ଗଦା କରିଛନ୍ତି ସେ ସବୁ ବିଜେପିର ସିଏ ବୋଲେ କହୁଛନ୍ତି, ଆରେ ଯେଉଁ ବିଜେଡ଼ିର ବ୍ୟାନର ଗୁଡ଼ା ଲାଗିଛି ସିଏ କ'ଣ ତ ମାଉସୀ ପୁଅ ଭାଇ ସେମାନଙ୍କର ଛାଡ଼ି ଦେଇଗଲ, ନା ବିଜେଡ଼ି ସହିତ ତମର ଗୁଲୁଗୁଲୁ କିଛି ଅଛି, ମାନେ ତମେ ଯେଉଁ ବିଜେଡ଼ିର ଷ୍ଟାର ପ୍ରଚାରକ ବୋଲି ତାଙ୍କର ବ୍ୟାନର ଚୁର୍ଣ୍ଣ। ଏ ଭାଇ ଡ୍ୟୁଟିରେ ଅଛ ମାତ୍ର ବୁଝିଲେ, ସମସ୍ତଙ୍କୁ ସମ୍ମାନରେ ଦେଖିବ, ଯଦି ଏତେ ପୁରା ତମର କାଢୁଆ ପ୍ରକୃତି ଅଛି ସବୁ ଚିରି ପକେଇବ, ସମସ୍ତଙ୍କର ଚିରି ପକେଇବ, ଆରେ ଜଣଙ୍କର ଚିରିକି ଜଣଙ୍କର ଛାଡ଼ିକି ଯାଉଛ ତାର ମାନେଟା କ'ଣ? ଆପଣ ଯୋଉ ଡାକି ସେ ପିଲାକୁ କହିଲେ ଆପଣଙ୍କ ବ୍ୟାନର ଡାକନ୍ତୁ ଘରୁ ଖୋଲି ନେଇଯିବେ, ସେଇଟା ଯୋଉଟା କହିଲେ ଠିକ କଲେ ନା ଭୁଲ କଲେ କୁହନ୍ତୁ, ସେ ଭିଡ଼ିଓ ଅଛି ଆମର, ଟିକେ ଆଜ୍ଞା ଟିକେ ଗାଡ଼ି ଷ୍ଟାର୍ଟ ବନ୍ଦ କରନ୍ତୁ। ସମସ୍ତଙ୍କ ଆଖିକି ଦୁଥିଲା ବା, ତମେ କ'ଣ କହୁଛ ସବୁ ସମସ୍ତଙ୍କ ଆଖିକି ଦୁଥିଲା, ଖାଲି ଏତିକି ନାଇଁ ମୋ ଆଜ୍ଞା, ଏଇଠି ଆମର ସାରେ ଆଇ ଆଇ ସି ସାରେ ପୁରା କ'ଣ କଲେଣି ଦେଖ। ଆଜ୍ଞା ଆପଣ ଭାବୁଛନ୍ତି କି ତଳେ ଯିଏ ଛିଡ଼ା ହେଇକି ଭଦ୍ର ଭାବେ ନମ୍ର ଭାବେ କଥା ହଉଛନ୍ତି ସିଏ କ'ଣ ନର୍ମାଲ ଲୋକ? ନାଇଁ ଆଜ୍ଞା, ସିଏ ହଉଛନ୍ତି ଜଣେ ସାମ୍ବାଦିକ ଆଜ୍ଞା, ବୁଝିଲେ ଆମ ଆଇ ଆଇ ସି ସାର ତାଙ୍କୁ ପୁଣି କ'ଣ କହୁଛନ୍ତି ଶୁଣନ୍ତୁ। ଆଜ୍ଞା ସାର୍ ଆପଣ ଯୋଉ ଭାଉଡ଼ା ମାରୁଛନ୍ତି ଯୋଉ ରେଟ୍ରେ ପୁରା ଆଙ୍ଗୁଳି ଦେଖେଇ କହୁଛନ୍ତି ଆଗ ଆଙ୍କ ନାଁରେ କେସ୍ଟେ ଲଗାଅ ବୋଲି, ହେଲେ ଆପଣ ଗୋଟେ ବିଜେଡ଼ିର ଷ୍ଟାର ପ୍ରଚାରକ, ଆଜ୍ଞା ଆମ ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ସାର କ'ଣ କହୁଛନ୍ତି ଶୁଣନ୍ତୁ। ସାମ୍ବାଦିକ ମାନଙ୍କୁ ଯଦି ପୋଲିସ ଏଭଳି ଧମକ ଦଉଛନ୍ତି ଏବଂ 107 ହେରିକା ଦଉଛନ୍ତି, ଏଇଟା ମହାଙ୍ଗା ଇତିହାସର ବିରଳ ଘଟଣା ଏବଂ ଏହା ନିନ୍ଦନୀୟ ଘଟଣା। ନାଇଁ ଯଦି ଆଧେରେ ଦଳୀୟ ଭିତ୍ତିରେ ପୋଲିସ ଏବଂ ମହାଙ୍ଗା ପ୍ରଶାସନ କାର୍ଯ୍ୟ କରୁଛି ତାହେଲେ ନିରପେକ୍ଷ ଭୋଟ ହେବାର ସମ୍ଭାବନା ଆଦୌ ନାହିଁ। ସାର୍
ଆପଣ ପୁରା ବୁଝିଲେ ଠିକ୍ ଜାଗାରେ ଗାରେଇ ଦେଉଛନ୍ତି, ସେ ପୁରା ଆପଣଙ୍କ ଉପରେ ରାଗ ରଖିବେ। ହଉ ମୁଁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲେ ସାର୍ ମଞ୍ଜି କଥାଟା ଆଜ୍ଞା କହିଛନ୍ତି, ହେଡ଼ି ଆଉ ଜଣେ ଭାଇନେ କିଏ କହିଲେଣି ଶୁଣୁନାହାନ୍ତି। ସେଠାରେ ଉଲ୍ଲେଖ ଅଛି ଯେ ବିଜେଡ଼ି ଦଳ ପାଇଁ ଯଦି ଆପଣ କାମ କରିବେ ତ ଠିକ୍ ଅଛି, ଯଦି ଆପଣ କାମ ନ କରୁଛନ୍ତି ତେବେ ଆପଣଙ୍କ ଜୀବନକୁ ଟୋଟାଲି ସ୍ମାସ୍ କରାହେଇଯିବ। ସାମ୍ବାଦିକ ନିରପେକ୍ଷତା ହେଉଛି ପ୍ରଥମତାର କର୍ତ୍ତବ୍ୟ ଅଛି। ଯଦି ନିରପେକ୍ଷତା ହିସାବରେ ଯଦି ନିଜର କାର୍ଯ୍ୟ କଲା, ସମ୍ବାଦ ପରିବେଷଣ କଲା, ତେବେ ତା ନାଁରେ ଆଜ୍ଞା ପଇସା ଦିଆହେଉଛି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ ଏଠି ଲୋକଙ୍କ ଉପରେ ଏଠି ପୋଲିସର ଯୋଉ ଚାପ ରହୁଛି, ପୋଲିସ ଯୋଉ ଓପନ ଧମକ ଦଉଛି, ଏଠି କାହା ସାହସରେ ଧମକ ଦଉଛି? କାରଣ ଆଇନ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏଇ ବିଧାୟକ କ୍ଷେତ୍ରରେ ରହିବେ ତାହେଲେ ପୋଲିସ ନିଶ୍ଚିନ୍ତ ତାଙ୍କ କଥାରେ ରହୁଛି। ହଁ, ଏବେ ସମସ୍ତେ କହିବେ ସିଏ ମାନେ ଯୋଉ ବିଜେପି ଦଳର ମ୍ୟାଡ଼ମ୍, ତ ସିଏ ବାଦରେ ଗୋଟେ ପଡ଼ି କହୁଛି। ଆଉ ସିଏ କାଣ ବାଦରେ ପଡ଼ି କହିବ, ମୋ ସିଏ ସିଧା କଥା କହୁଛନ୍ତି। ଆଉ ଯଦି ଆପଣଙ୍କୁ ତାଙ୍କୁ ଲାଗୁଛି କି ତାଙ୍କେ କହିବେ ଏବେ ସେ ବିଜେପିର ନକ ବୋଲି ମାତ୍ର ଆମକୁ ଏମିତି ଆକ୍ଷେପ କରି କହୁଛନ୍ତି, ତାହେଲେ ଆଉ ଜଣେ ସାମ୍ବାଦିକ ଭାଇ ନେଇ କିଏ କହୁଛନ୍ତି ଶୁଣନ୍ତୁ। ସିଏ ତ କେଉଁ ଦଳର ନୁହନ୍ତି ନା, ସେ ଯୋଉଟା କହିବେ ପୁରା ସତ କଥା କହିବେ, ଶୁଣୁନାହାନ୍ତି? ସାମ୍ବାଦିକକୁ ସିଧା ଥାନା ଆଗରେ ଧମକାଉଛନ୍ତି, ଆଗ ଏନ୍ଆର୍ ଦିଆଯାଉ। ଏଭଳି ଜଣେ ଗୁଣ୍ଡା ଶ୍ରେଣୀର IAC ଏହାକୁ ତୁରନ୍ତ ବଦଳି କରିବା ଦରକାର। ଏଠି ମାହାଙ୍ଗରେ ନିରପେକ୍ଷ ନିର୍ବାଚନ ହେବ ନାହିଁ, ଏହା ଏବେ ସ୍ପଷ୍ଟ କରିଦେଲେ IAC। ଏତେ ସବୁ କଥା ଶୁଣିକି ମୁଁ ଏଇ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଠି ସେମାନେ ପାୱାରରେ ଅଛନ୍ତି ବୋଇଲେ ଯେଉଁମାନେ ଆମର ପଇସା ନେଇକି ଏସି ରୁମ୍ରେ ବସିକି ଫୁଲ୍ ମୋଟା ମୋଟା ଅଙ୍କର ଦରମା ନେଉଛନ୍ତି, ସେମାନେ ଆମର ମାନଙ୍କର କଥା ଶୁଣିବା ପାଇଁକି ସେ ପବ୍ଲିକ୍ ସର୍ଭେଣ୍ଟ ନୁହନ୍ତି, ସେ ବୋଧେ ଲାଗୁଛି ସେମାନେ ଦଳୀୟ ସର୍ଭେଣ୍ଟ ବୋଇଲେ ତାଙ୍କର କଥା ସିଏ ଶୁଣିକି ତାଙ୍କର ନେଖେ କାମ ଆକା କରିବେ। ଏମିତି ହେଇପାରିବନି ଆଜ୍ଞା, ଏବେ ଲୋକମାନେ ପୁରା ସଜାଗ ହେଇଗଲେଣି, ପୁରା ଦେଇଦେବେ, ମୁହେଁ ମୁହେଁ ଶୁଣେଇ ଦେବେ ପୁରା, ବୁଝିଲେ? ହଉ, ଦେଖାଯାଉ ଆଗକୁ ଆପଣ କେତେ ସପୋର୍ଟ କରୁଛନ୍ତି। ଆଉ ସତର ସବୁବେଳେ ଆଜ୍ଞା ଜୟ ହେବ, ଲୋକମାନଙ୍କୁ ତାଙ୍କ କଥାରେ ପଡ଼ି ଯେତେ ଆଜ୍ଞା ହିନସ୍ତା କରୁଛନ୍ତି, ଆଉ ଲୋକମାନେ ବି ସଠିକ୍ ଜବାବ ଠିକ୍ ସମୟରେ ଦେଇଦେବେ।